ଏଠି ବାହାରିଲେଣି ଖାଇକିନା ସ୍କୁଲ ଯିବାକୁ। ରୁଟି ଭଜା ଆସି କ'ଣ ନ୍ୟୁଟ୍ରେଲ ଚକୋଲେଟ, ତାଙ୍କର ଟିକେ ମିଠା ଦରକାର ସବୁବେଳେ। ଆଜି କ'ଣ କହିଲ, ଆଜି କ'ଣ କୁହ, ନବମୀ କାଳେ ଆଜି ହଉଛି ପ୍ରପୋଜ ଡେ। ନାଇଁ ସେମିତି କିଛି ନାହିଁ, ମନ ଭିତରେ ସ୍ନେହ ଥିବା ଦରକାର। ସେ ପ୍ରପୋଜ ଡେ ରୋଜ ଡେ ସେଇଟା ଇଂଲିଶ ମାନଙ୍କର, ଆମ ଓଡ଼ିଆ ମାନଙ୍କର ନୁହଁ ନା କି? ତା ମୂଲ୍ୟ ଅଛି ଆମ ପାଇଁ ଅଛି। କୁହ ପ୍ରପୋଜ ଡେର କ'ଣ ମାନେ? ହଁ ସେଇଟା ବ୍ୟାଚଲର ମାନଙ୍କର। ଚାଲନ୍ତୁ ଖାଇସାରି ସ୍କୁଲ ଯାଆନ୍ତୁ, ମୁଁ ଡେଲି ରୁଟିନ କ'ଣ କ'ଣ ସବୁ ହେଉଛି ମୁଁ ସେୟାର କରିବି। ଗାଁରେ ସବୁ ଯେ ଯାହା କାମରେ ଯେ ଯାହା ବ୍ୟସ୍ତ ଅଛନ୍ତି, ସେଠି ଯେଉଁ ଘର ହବ ନିଆଁ ଖୋଳା ହେଉଛି। ସ୍କୁଲ କଲେଜ ତ ଖୋଲିଗଲାଣି, 7ରୁ 14ରେ ଛୋଟ ପିଲାଙ୍କର ଖୋଲିବ। ଚାଲନ୍ତୁ ସକାଳୁ ତ ପ୍ରବଳ କାମ ଭିତରେ ଆଉ କଥା ହେଇନଥିଲି, ଭାବିଲି ଶୁଖେଇବାକୁ ଅଛି ଏଗୁଡ଼ା ସବୁ ତୋଳି ନେଇଯିବେ। କମଳ ଦୁଇଟା ଅଛି ଶୁଖେଇଦେବା, ଭାବିଲି ଏଇଠି ଭିଡ଼ିଓଟି ଆରମ୍ଭ କରିଦିଏ। ପ୍ରବଳ ଖରା ହେଲାନି, ତେବେ ଚାଲନ୍ତୁ। ସୁଧୀର ବଡ଼ ଅସୁବିଧା କାମ, ଧୋଇକିନା ତାକୁ ସବୁ ସ୍କ୍ରିନ୍ ହେରିକା ଆଜି ଧୁଆ ହେଲା, କାଲି 10 ପରେ ପୁଣି ତାକୁ ସଜାଡ଼ିକିନା ରଖାହେବ, ପୁଣି ଟଙ୍ଗା ହେବ, ଝମିଲା କାମ। ତେବେ ଚାଲନ୍ତୁ, ଆଜି ତ 9 ଦିନ ହେଲାଣି, ସରିଗଲାଣି, କାଲି ସରିଯିବ ସୁତି କାମ। ଖାଇବା ପିଇବା ବି ବଡ଼ ଅସୁବିଧା, ରୋଷେଇ ଠିକ୍ସେ କରିହେଉନି, କାମ ଧନ୍ଦା ପ୍ରବଳ ରହିଯାଉଛି। ତେବେ ଚାଲନ୍ତୁ, ଆଜି ହେଉଛି ପ୍ରପୋଜ ଡେ। ମୁଁ ଯେମିତି କହିଥିଲି ହଜବ୍ୟାଣ୍ଡକୁ ପଚାରିଲି, ଆପଣମାନେ ତ ଦେଖି, ଆକ୍ଚୁଆଲି ଆମ ଭିତରେ ସମ୍ପର୍କଟା ସେମିତି, ସେ ବହୁତ ରିଜର୍ଭ, ବେଶୀ କିଛି କହନ୍ତିନି, କିନ୍ତୁ ସେ ଯଦି ବାହାରକୁ ଯାଇଥିବେ ମୁଁ ଯଦି ଖାଇଦିଏ, ମନ୍ଧୁଆ କରନ୍ତି କିଛି କହନ୍ତିନି, ଅବଶ୍ୟ ଭାରି ମନ୍ଧୁଆ କରନ୍ତି। ତେବେ ସ୍ୱାମୀ ସ୍ତ୍ରୀ ଭିତରେ କହିବା ଜରୁରୀ ନୁହଁ, ସମ୍ପର୍କଟା ହେଉଛି ଏମିତିଆ ଜିନିଷ, ଦିଲରୁ ବାହାରି ଦିଲରୁ ହୃଦୟରୁ ସେଇଟା ହେବା ଦରକାର। କିଛି ଚକୋଲେଟ୍ଟେ ପାଳନ କରିଦେଲେ ସେଇଟା ଭଲ ପାଇବା କୁହାଯାଏନି। 15 ବର୍ଷ ଭିତରେ ବହୁତ ଥର ପାଟିତୁଣ୍ଡ ହେଇଛି, କିନ୍ତୁ ସେ ରାଗିଲେ ମୁଁ ଚୁପ୍ ହୋଇଯାଏ, ମୁଁ ରାଗିଲେ ସେ ଚୁପ୍ ହୋଇଯାଏ। ଆପସ ସମାଧାନ ହେଇଯିବା, ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ସେମିତିଆ ଜିନିଷ, ତେବେ ସେ ଯାହା ହଉ ମୁଁ ଯେକୌଣସି କାମ ବି କରେ, ଭଲ ହଉ ଭୁଲ ହଉ ଠିକ୍ ହଉ, ସେ କେବେ ମନା କରନ୍ତିନି। ଯେତେ ବଡ଼ ବି ପଇସା ଯେତେ ବି ଲାଗୁ, ହଁ କର ଦେଖିବା, ଆରେଞ୍ଜ ହେଇଯିବ।
चलू सेमती स्वामी स्त्री भितर संपर्क रही है जरूर। बहुत तो डेरी हो गला बर्तमान है गोटाए 45 मुझे बर्तमान गाधेन ऊपर घर टा पोछी दे गाधे रोसे सर जाइए अगाध रोसे कर दे भात डाली करी बोना भर्ता छुंक तब चल भिड आरंभ कर जो मैंने भी न्यू अच्छा से सब्सक्राइब करदे पाखे निश्चय देवे आमती भल पाइवा दौंस सेमती आग को भल पाइवा दिंतु भिडियो को देखु बहुत सारा भल पाइवा दिंतु तब चलते स्टार्ट कर आज खोला है जाए भीतर सब खोला है नहीं खाली बारंडाटा रही घर हालत देख सब ये गदा है लुगापटा सफा है आरुका तबे चलत ऊपर घर टा पोछी दिए तापर खाई मत बहुत जोर भोक कला चलत ऊपर घर पोछी सारे तापर गाधुआ पाधुआ सरलापुर आपण मैं खाई सारे चलत मु खाई सारे ये संध्या रे किसी बनई है जलखिया तेणु फल पिला मने को दे दौची फल खाइबे हजबैंड भी खाईकना से कले काम तेब चलतु प्रति घटना को आपण मान सागर आग को शेयर करी आपण मैंने वीडियो को प्रतिदिन देखत एंजॉय करूँ लाइक शेयर कमेंट निश्चय करूँ तेब चलु ये एंड कर पुणी देखा गोटे नुआ दिन रे नुआ वीडियो रे रोची नमस्कार जय जगन्नाथ।